ଅଥ ଦ୍ୱିତୀୟୋଧ୍ୟାୟ। ଦେବକୀଙ୍କ ଗର୍ଭରେ ଭଗବାନଙ୍କ ପ୍ରବେଶ ଓ ଗର୍ଭସ୍ଥିତ ଭଗବାନଙ୍କୁ ଦେବଗଣଙ୍କ ସ୍ତୁତି। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, କଂସ ନିଜେ ତ ଥିଲା ବହୁତ ବଳବାନ। ତହିଁରେ ସେ ମଗଧ ନରେଶ ଜରାସନ୍ଧ ଠାରୁ ମଧ୍ୟ ବହୁ ସାହାଯ୍ୟ ପାଉଥିଲା। ତୃତୀୟରେ ତାର ସାଥୀମାନେ ଥିଲେ ପ୍ରଳମ୍ବାସୁର, ବକାସୁର, ଚାଣୁର, ତୃଣାବ୍ରତ, ଅଘାସୁର, ମୁଷ୍ଟିକ, ଅରିଷ୍ଟାସୁର, ବିବିଦ, ପୁତନା, କେଶୀ, ଧେନୁକା ପ୍ରଭୃତି ବହୁ ମାୟାବୀ ବଳବାନ ଅସୁର। ପୁଣି ବାଣାସୁର, ଭୌମାସୁର ଆଦି ବହୁ ଦୈତ୍ୟ ରାଜା ମଧ୍ୟ ତାର ସହାୟକ ଥିଲେ। ସେହି ଦୁଷ୍ଟମାନଙ୍କ ସାହାଯ୍ୟ ପାଇ ସେ ଯଦୁବଂଶୀମାନଙ୍କୁ ବିନାଶ କରିବାରେ ଲାଗିଗଲା। ଫଳରେ ଯଦୁବଂଶୀମାନେ ଭୟଭୀତ ହୋଇ କୁରୁ, ପାଞ୍ଚାଳ, କେକୟ, ଶାଳ୍ପ, ବିଦର୍ଭ, ନିଷଧ, ବିଦେହ ଓ କୋଶଳ ଆଦି ଦେଶକୁ ଯାଇ ସେଠାରେ ରହିଲେ। କେତେକ ଲୋକ କେବଳ ଉପରେ ଉପରେ ତାର ମନ ରକ୍ଷା କରି ତା ସେବାରେ ଲାଗି ରହିଲେ। ଗୋଟି ଗୋଟି କରି ଦେବକୀଙ୍କର ଛଅଟି ପୁତ୍ରଙ୍କୁ କଂସ ମାରିଦେଲା ପରେ ଭଗବାନଙ୍କର ଅଂଶ ସ୍ୱରୂପ ଶ୍ରୀଶେଷଦେବ ଯାଇ ଦେବକୀଙ୍କ ସପ୍ତମ ଗର୍ଭରେ ରହିଲେ। ଶେଷଦେବଙ୍କୁ ଅନନ୍ତ ବୋଲି ମଧ୍ୟ କହନ୍ତି। ଆନନ୍ଦ ସ୍ୱରୂପ ଶେଷଦେବ ଆସି ଗର୍ଭରେ ରହିଯିବାରୁ ଦେବକୀ ବିଶେଷ ଆନନ୍ଦ ଅନୁଭବ କଲେ। କିନ୍ତୁ କଂସ କାଳେ ଏହି ସନ୍ତାନଟିକୁ ବି ମାରିଦେବ, ସେହି ଭୟରେ ସେ ଶୋକାକୁଳ ମଧ୍ୟ ହୋଇଗଲେ। ଏପଟେ ବିଷ୍ମା ଭଗବାନ ଦେଖିଲେ ଯେ ଯେଉଁ ଯଦୁବଂଶୀମାନେ ତାଙ୍କୁ ନିଜର ପ୍ରଭୁ ଓ ସର୍ବସ୍ୱ ବୋଲି ଭାବୁଛନ୍ତି, ସେମାନେ କଂସଦ୍ୱାରା ବିଶେଷ ଭାବରେ ଅତ୍ୟାଚାରିତ ହେଉଛନ୍ତି। ତେଣୁ ସେ ନିଜର ଯୋଗମାୟାଙ୍କୁ ଆଦେଶ ଦେଲେ, ହେ ଦେବୀ, ହେ କଲ୍ୟାଣୀ, ତୁମେ ବ୍ରଜକୁ ଯାଅ। ଗୋପାଳ ଓ ଗୋରୁଗାଈଙ୍କ ଦ୍ୱାରା ବ୍ରଜପ୍ରଦେଶ ଅତ୍ୟନ୍ତ ସୁଶୋଭିତ ହେଉଛି। ଏବେ ସେହି ଗୋପପୁରରେ ନନ୍ଦଗରେ ବସୁଦେବଙ୍କ ପତ୍ନୀ ରୋହିଣୀ ନିବାସ କରୁଛନ୍ତି। ବସୁଦେବଙ୍କର ଅନ୍ୟ ପତ୍ନୀମାନେ ମଧ୍ୟ କଂସ ଭୟରେ ଗୁପ୍ତ ସ୍ଥାନମାନଙ୍କରେ ରହୁଛନ୍ତି। ବର୍ତ୍ତମାନ ମୋର ଶେଷ ନାମକ ଅଂଶ ଦେବକୀଙ୍କ ଗର୍ଭରେ ରହିଛି। ତୁମେ ସେହି ଅଂଶଟି ଦେବକୀଙ୍କ ଗର୍ଭରୁ ନେଇ ରୋହିଣୀଙ୍କ ଗର୍ଭରେ ରଖିଦିଅ। ହେ କଲ୍ୟାଣୀ, ଏଥର ମୁଁ ମୋର ସମସ୍ତ ଜ୍ଞାନ, ବଳ ଆଦି ଅଂଶ ଧରି ଦେବକୀଙ୍କର ପୁତ୍ର ରୂପେ ଜନ୍ମ ହେବି। ତୁମେ ଯାଇ ନନ୍ଦଜ୍ଞ ପତ୍ନୀ ଯଶୋଦାଙ୍କ ଗର୍ଭରୁ ଜନ୍ମ ହୁଅ। ତୁମେ ଲୋକମାନଙ୍କୁ ସେମାନଙ୍କ ଅଭିଳଷିତ ବର ଦେବାକୁ ସମର୍ଥ ହେବ। ତୁମେ ସମସ୍ତ ଅଭିଳାଷର ପୂରଣକାରିଣୀ ବୋଲି ଜାଣି ଲୋକେ ଧୂପ, ଦୀପ, ନୈବେଦ୍ୟ ଏବଂ ନାନା ପ୍ରକାର ସାମଗ୍ରୀ ଅର୍ପଣ କରି ତୁମକୁ ପୂଜା କରିବେ। ପୃଥିବୀର ଲୋକେ ତୁମ ନିମନ୍ତେ ନାନା ସ୍ଥାନରେ ମନ୍ଦିର ଇତ୍ୟାଦି ଗଢ଼ିବେ ଓ ତୁମକୁ ଦୁର୍ଗା, ଭଦ୍ରକାଳୀ, ବିଜୟା, ବୈଷ୍ଣବୀ, କୁମୁଦା, ଚଣ୍ଡିକା, କୃଷ୍ଣା, ମାଧବୀ, କନ୍ୟା, ମାୟା, ନାରାୟଣୀ, ଈଶାନୀ, ଶାରଦା, ଅମ୍ବିକା ଆଦି ବିଭିନ୍ନ ନାମରେ ଡାକିବେ। ଦେବକୀଙ୍କ ଗର୍ଭରୁ ଆକର୍ଷଣ ପୂର୍ବକ ଅନ୍ୟ ଗର୍ଭକୁ ଚାଲିଯିବାରୁ ଜଗତରେ ଲୋକେ ଶେଷଦେବଙ୍କୁ ସଂକର୍ଷଣ ବୋଲି ମଧ୍ୟ କହିବେ। ସେ ଲୋକମାନଙ୍କୁ ଆନନ୍ଦ ପ୍ରଦାନ କରିବେ, ତେଣୁ ଲୋକେ ତାଙ୍କୁ ରାମ ବୋଲି ଡାକିବେ ଏବଂ ସେ ବଳବାନମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେବେ, ତେଣୁ ତାଙ୍କୁ ବଳଭଦ୍ର ବା ବଳରାମ ବୋଲି ମଧ୍ୟ ଡାକିବେ। ଯୋଗମାୟା ଯଥା ଆଜ୍ଞା କହି ଭଗବାନଙ୍କର ଆଦେଶ ଶିରୋଧାର୍ଯ୍ୟ କଲେ ଏବଂ ପ୍ରଭୁଙ୍କୁ ପରିକ୍ରମା କରି ମର୍ତ୍ତ୍ୟଲୋକକୁ ଚାଲି ଆସିଲେ। ଭଗବାନ ଯାହା ସବୁ କହିଥିଲେ, ସେ ପୃଥିବୀକୁ ଆସି ତାହା କରିଦେଲେ। ସେ ଯେତେବେଳେ ଦେବକୀଙ୍କ ଗର୍ଭ ନେଇ ରୋହିଣୀଙ୍କ ଉଦରରେ ରଖିଦେଲେ, ସେତେବେଳେ ନଗରର ଲୋକେ ସମବେଦନା ବ୍ୟକ୍ତ କରି ନିଜ ନିଜ ଭିତରେ କୁହାକୁହି ହେଲେ, ହାୟ ବିଚାରୀ ଦେବକୀର ଏହି ଗର୍ଭଟି ବି ନଷ୍ଟ ହୋଇଗଲା। ବିଶ୍ୱାତ୍ମା ଭଗବାନ ଭକ୍ତମାନଙ୍କୁ ଅଭୟ କରିଦିଅନ୍ତି। ସେ ତ ସର୍ବତ୍ର ସବୁ ରୂପରେ ଅଛନ୍ତି। ତାଙ୍କୁ କେଉଁଠିକି ଯିବାକୁ ବା ଆସିବାକୁ ପଡ଼େ ନାହିଁ। ତେଣୁ ସେ ବସୁଦେବଙ୍କ ମନରେ ନିଜର ସକଳ କଳା ନେଇ ପ୍ରକଟ ହୋଇଗଲେ। ତାଙ୍କ ଭିତରେ ବିଦ୍ୟମାନ ହୋଇ ସେ ନିଜକୁ ଅବ୍ୟକ୍ତରୁ ବ୍ୟକ୍ତ କରିଦେଲେ। ଭଗବାନଙ୍କର ଜ୍ୟୋତି ଧାରଣ କରି ବସୁଦେବ ସୂର୍ଯ୍ୟଙ୍କ ପରି ତେଜସ୍ୱୀ ଦେଖାଗଲେ। ତାଙ୍କ ତେଜ ଦେଖି ଲୋକଙ୍କ ଆଖି ଝଲସିଗଲା। ଜଗତରେ କେହି ତାଙ୍କୁ ବଳ, ବାଣୀ ବା ପ୍ରଭାବରେ ପରାଭୂତ କରିପାରିଲେ ନାହିଁ। ଜଗତର ପରମ ମଙ୍ଗଳକାରୀ ଭଗବାନଙ୍କର ସେହି ଜ୍ୟୋତିର୍ମୟ ଅଂଶଟି ବସୁଦେବ ଦେବକୀଙ୍କ ଗର୍ଭରେ ସ୍ଥାପନ କରିଦେଲେ ଏବଂ ପୂର୍ବ ଦିଗ ଯେପରି ଚନ୍ଦ୍ରଦେବଙ୍କୁ ଧାରଣ କରେ, ଶୁଦ୍ଧ ସମ୍ପନ୍ନା ଦେବକୀ ଦେବୀ ସେହିପରି ବିଶୁଦ୍ଧ ଚିତ୍ତରେ ସର୍ବାତ୍ମା ଏବଂ ଆତ୍ମସ୍ୱରୂପ ଭଗବାନଙ୍କୁ ଗର୍ଭରେ ଧାରଣ କଲେ, ଯେଉଁ ଭଗବାନ ହେଉଛନ୍ତି ଜଗନ୍ଧିବାସ, ସାରା ଜଗତର ନିବାସ ସ୍ଥାନ। ବର୍ତ୍ତମାନ ଦେବକୀ ହୋଇଗଲେ ତାହାଙ୍କର ନିବାସ ସ୍ଥାନ। କିନ୍ତୁ ହାଣ୍ଡି ଭିତରେ ଜଳୁଥିବା ଦୀପର ଜ୍ୟୋତି ଓ ଅନ୍ୟମାନଙ୍କୁ ବିଦ୍ୟା ଦେବାକୁ ଚାହୁଁ ନଥିବା ପଣ୍ଡିତଙ୍କର ବିଦ୍ୟା ଯେପରି ଚତୁର୍ଦିଗରେ ବିକାଶ ଲାଭ କରିପାରେ ନାହିଁ, କଂସକାରାଗାରରେ ବନ୍ଦୀ ହୋଇ ରହିଥିବାରୁ ନିଜ ଗର୍ଭରେ ଭଗବାନଙ୍କୁ ଧରିଥିବା ଦେବକୀଙ୍କର ଜ୍ୟୋତି ମଧ୍ୟ ସେହିପରି ବାହାରେ ପୂର୍ଣ୍ଣ ବିକଶିତ ହୋଇପାରିଲା ନାହିଁ। ତଥାପି ଗର୍ଭରେ ଅଜେୟ ଭଗବାନ ବିରାଜିତ ଥିବାରୁ ଦେବକୀଙ୍କ ମୁଖରେ ପବିତ୍ର ହାସ୍ୟରେଖା ଝଲସିଲେ ଏବଂ ତାଙ୍କ ଦେହର କାନ୍ତିରେ ବନ୍ଦୀଗୃହ ଆଲୋକିତ ଦେଖାଗଲା। ଏସବୁ ଦେଖି କଂସ ମନେ ମନେ ଭାବିଲା, ଏହା ପୂର୍ବରୁ ତ ଦେବକୀ କେବେ ବି ଏପରି ଦିଶୁନଥିଲା। ତେଣୁ ସିଂହ ଆସି ଗୁମ୍ଫାରେ ରହିଗଲା ପରି ଏଥର ମୋର ପ୍ରାଣନାଶକ ହରି ଆସି ନିଶ୍ଚୟ ଏହାର ଗର୍ଭରେ ରହିଲେଣି। ବର୍ତ୍ତମାନ ଏ ବିଷୟରେ ଯଥାଶୀଘ୍ର କିଛି କରିବାକୁ ପଡ଼ିବ, କାରଣ ହରି ତାଙ୍କର ଉଦ୍ଦେଶ୍ୟ ପୂରଣ କରିବାକୁ ବିଳମ୍ବ କରିବେ ନାହିଁ। କିନ୍ତୁ ଏପରି ଅବସ୍ଥାରେ ଦେବକୀକୁ ମାରିଦେବା ତ ଠିକ୍ ହେବ ନାହିଁ, କାରଣ ବୀରପୁରୁଷ ସ୍ୱାର୍ଥବଶ ହୋଇ ନିଜର ପରାକ୍ରମକୁ କଳଙ୍କିତ କରିଦିଅନ୍ତି ନାହିଁ। ତା ଛଡ଼ା ସେ ଏକେ ତ ନାରୀ, ଦ୍ୱିତୀୟରେ ଗର୍ଭିଣୀ ଓ ତୃତୀୟରେ ମୋର ଭଉଣୀ। ତେଣୁ ତାକୁ ମାରିଦେବା କ୍ଷଣି ମୋର ସବୁ କୀର୍ତ୍ତି, ଲକ୍ଷ୍ମୀ ଓ ଆୟୁ ନଷ୍ଟ ହୋଇଯିବ। ଯେଉଁ ମନୁଷ୍ୟ ଏପରି କ୍ରୂର ବ୍ୟବହାର କରେ, ସେ ବଞ୍ଚୁ ଥାଉ ଥାଉ ମଧ୍ୟ ମୁର୍ଦ୍ଦାର ତୁଲ୍ୟ। ପୁଣି ସେ ମରିବା ପରେ ଲୋକେ ତାକୁ ବହୁ ନିନ୍ଦା ମଧ୍ୟ କରନ୍ତି। ଦେହାଭିମାନୀ ଲୋକେ ଯେଉଁ ଘୋର ନରକରେ ପଡ଼ନ୍ତି, ଏପରି କ୍ରୂର ମନୁଷ୍ୟ ନିଶ୍ଚିତ ରୂପେ ସେହି ନରକରେ ପଡ଼େ। କଂସ ଦେବକୀଙ୍କୁ ମାରିଦେଇ ପାରିଥାନ୍ତା, କିନ୍ତୁ ଏପରି ବିଚାର କରି ସେ ସେଥିରୁ ନିବୃତ୍ତ ହୋଇଗଲା ଏବଂ ଭଗବାନ ଶ୍ରୀହରିଙ୍କ ପ୍ରତି ମନରେ ଘୋର ବୈରଭାବ ପୋଷଣ କରି ପ୍ରଭୁଙ୍କ ଜନ୍ମକାଳକୁ ପ୍ରତୀକ୍ଷା କରି ରହିଲା। ଏଥର ସେ ବସିବା ଉଠିବା, ଖାଇବା ପିଇବା, ଶୋଇବା ଉଠିବା, ଚାଲିବା ବୁଲିବା ସବୁବେଳେ ହରିଙ୍କ ଚିନ୍ତାରେ ବୁଡ଼ି ରହିଲା। ସେ ଯେଉଁ ଆଡ଼କୁ ଚାହିଁଲା, ସବୁଆଡ଼େ ତାକୁ ହରି ଦେଖାଗଲେ। ଏପରି ଭାବରେ ତାକୁ ସାରା ଜଗତ ହରିମୟ ଦେଖାଗଲା। ହେ ପରୀକ୍ଷିତ, ଦେବକୀଙ୍କ ଗର୍ଭରେ ହରି ବିରାଜମାନ ହେଲେଣି ଜାଣି ଭଗବାନ ଶିବ ଓ ବ୍ରହ୍ମା କଂସର ବନ୍ଦୀଶାଳାକୁ ଚାଲି ଆସିଲେ। ସେମାନଙ୍କ ସହିତ ସେମାନଙ୍କର ଅନୁଚର ବର୍ଗ ଓ ସମସ୍ତ ଦେବତା ତଥା ନାରଦାଦି ଋଷିମାନେ ମଧ୍ୟ ଆସିଥିଲେ। ସେମାନେ ସମସ୍ତେ ମିଶି ସବୁରି ଅଭିଳାଷ ପୂରଣକାରୀ ଶ୍ରୀବିଷ୍ଣୁଙ୍କୁ ଏହି ରୂପେ ସ୍ତୁତି କଲେ। ହେ ପ୍ରଭୁ, ଆପଣ ହେଉଛନ୍ତି ସତ୍ୟସ୍ୱରୂପ। ସତ୍ୟ ହିଁ ହେଉଛି ଆପଣଙ୍କୁ ପାଇବାର ଶ୍ରେଷ୍ଠ ଉପାୟ। ସୃଷ୍ଟିର ପୂର୍ବରୁ, ପ୍ରଳୟର ପରେ ଏବଂ ସଂସାରର ସ୍ଥିତିକାଳରେ ପ୍ରତ୍ୟେକ ଅସତ୍ୟ ଅବସ୍ଥାରେ ଆପଣ ହିଁ ସତ୍ୟ ରୂପେ ବିଦ୍ୟମାନ। ଭୂମି, ଜଳ, ତେଜ, ବାୟୁ ଏବଂ ଆକାଶ, ଏ ପାଞ୍ଚଟି ଦୃଶ୍ୟମାନ ସତ୍ୟର ଆପଣ ହିଁ କାରଣ। ପୁଣି ଆପଣ ଅନ୍ତର୍ଯାମୀ ରୂପରେ ସେସବୁରେ ବିରାଜମାନ ହୋଇଛନ୍ତି। ଆପଣ ହେଉଛନ୍ତି ଏହି ଦୃଶ୍ୟମାନ ଜଗତର ପରମାର୍ଥ ସ୍ୱରୂପ। ଆପଣ ହିଁ ମଧୁର ବାଣୀ ଓ ସମଦୃଷ୍ଟିର ପ୍ରବର୍ତ୍ତକ। ହେ ଭଗବାନ, ଆପଣ ତ ହେଉଛନ୍ତି ସାକ୍ଷାତ ସତ୍ୟ ସ୍ୱରୂପ। ଆମ୍ଭେମାନେ ଆପଣଙ୍କ ଶରଣକୁ ଆସିଛୁ। ଏହି ସଂସାରଟା କଣ? ଏହା ହେଉଛି ଏକ ସନାତନ ବୃକ୍ଷ। ଏକମାତ୍ର ପ୍ରକୃତି ହିଁ ଏହି ବୃକ୍ଷର ଆଶ୍ରୟ। ସୁଖ ଓ ଦୁଃଖ ହେଉଛି ଏହାର ଦୁଇଟି ଫଳ। ସତ୍ବ, ରଜ ଓ ତମ ହେଉଛି ଏହାର ତିନି ମୂଳ। ଧର୍ମ, ଅର୍ଥ, କାମ ଓ ମୋକ୍ଷ ହେଉଛି ଏହାର ଚାରି ରସ। ଏହା ପାଞ୍ଚଟି ମାଧ୍ୟମରେ ଜ୍ଞାନ ଅନୁଭବ କରେ। ସେଗୁଡ଼ିକ ହେଲା ଶ୍ରୋତ୍ର, ଘ୍ରାଣ, ନେତ୍ର, ରସନା ଓ ନାସିକା ନାମକ ପଞ୍ଚେନ୍ଦ୍ରିୟ। ଏହି ବୃକ୍ଷର ଛଅଟି ଅବସ୍ଥା ରହିଛି, ଯଥା ଜନ୍ମ, ଅସ୍ତିତ୍ୱ, ବୃଦ୍ଧି, ପରିବର୍ତ୍ତନ, କ୍ଷୟ ଓ ବିନାଶ। ଏହି ବୃକ୍ଷର ଷାଟ୍ପରସ୍ତ ବଡୁଳ ରହିଛି, ଯଥା ରସ, ରୁଧିର, ରକ୍ତ, ମାଂସ, ମେଦ, ଚର୍ବି, ଅସ୍ଥି, ମଜ୍ଜା ଓ ଶୁକ୍ର, ବୀର୍ଯ୍ୟ। ଏହାର ଆଠଟି ଶାଖା ହେଲା ପଞ୍ଚ ମହାଭୂତ, ମନ, ବୁଦ୍ଧି ଓ ଅହଙ୍କାର। ଏହାର ନଅଟି କୋରଡ଼ା ହେଉଛି ମୁଖ ଆଦି ନବଦ୍ୱାର। ଏହି ବୃକ୍ଷର 10ଟି ପତ୍ର ହେଲା ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ନାଗ, କୂର୍ମ, କୃପଣ, ଦେବଦତ୍ତ ଏବଂ ଧନଞ୍ଜୟ ନାମକ ଦଶ ପ୍ରାଣ। ଏହି ସଂସାର ରୂପୀ ବୃକ୍ଷରେ ଦୁଇଟି ପକ୍ଷୀ ଅଛନ୍ତି। ସେମାନେ ହେଲେ ଜୀବ ଓ ଈଶ୍ୱର। ପରମ ଏକମାତ୍ର ଆପଣ ହେଉଛନ୍ତି ଏହି ସଂସାର ବୃକ୍ଷର ଉତ୍ପତ୍ତିର ଆଧାର। ଆପଣଙ୍କ ଅନୁଗ୍ରହରୁ ଏହାର ରକ୍ଷା ହୁଏ ଏବଂ ଆପଣଙ୍କ ଦ୍ୱାରା ହିଁ ଏହାର ପ୍ରଳୟ, ବିନାଶ ହୁଏ। ଯେଉଁମାନଙ୍କର ଚିତ୍ତ ଆପଣଙ୍କ ମାୟାରେ ଆଚ୍ଛନ୍ନ ହୋଇଯାଇଛି, ଯେଉଁମାନେ ଏହି ସତ୍ୟକୁ ବୁଝିପାରିବାର ଶକ୍ତି ହରାଇ ବସିଛନ୍ତି, ସେହିମାନେ ହିଁ ଉତ୍ପତ୍ତି, ସ୍ଥିତି ଓ ପ୍ରଳୟ କରାଉଥିବା ବ୍ରହ୍ମାଦି ଦେବତାମାନଙ୍କୁ ଅନେକ ବୋଲି ଦେଖନ୍ତି। ତତ୍ଜ୍ଞାନୀ ପୁରୁଷ ତ ସମସ୍ତଙ୍କର ରୂପ ଭିତରେ କେବଳ ଆପଣଙ୍କୁ ହିଁ ଦର୍ଶନ କରନ୍ତି। ଆପଣ ହେଉଛନ୍ତି ଜ୍ଞାନ ସ୍ୱରୂପ ଆତ୍ମା। ସଚରାଚର ଜଗତର କଲ୍ୟାଣ ନିମନ୍ତେ ହିଁ ଆପଣ ଅନେକ ରୂପ ଧାରଣ କରନ୍ତି। ଆପଣଙ୍କର ସେହି ସବୁ ରୂପ ବିଶୁଦ୍ଧ, ଅପ୍ରାକୃତ ଓ ସତ୍ୱମୟ ହୋଇଥାଏ। ଏବଂ ସତ୍ପୁରୁଷମାନଙ୍କୁ ସେସବୁ ରୂପ ଅତ୍ୟନ୍ତ ସୁଖ ପ୍ରଦାନ କରିବା ସହିତ ଦୁଷ୍ଟମାନଙ୍କୁ ସେମାନଙ୍କର ଦୁଷ୍ଟତା ନିମନ୍ତେ ଦଣ୍ଡ ମଧ୍ୟ ଦେଇଥାଏ। ତେଣୁ ଦୁଷ୍ଟମାନଙ୍କ ନିମନ୍ତେ ସେସବୁ ଅମଙ୍ଗଳମୟ ମଧ୍ୟ ହୋଇଥାଏ। ହେ ପଦ୍ମଲୋଚନା, ଆପଣ ତ ସମସ୍ତ ପଦାର୍ଥ ଓ ପ୍ରାଣୀମାନଙ୍କର ଆଶ୍ରୟ ସ୍ୱରୂପ, କିନ୍ତୁ ଖୁବ୍ କମ୍ ଲୋକ ସେମାନଙ୍କର ଚିତ୍ତକୁ ଆପଣଙ୍କର ସେହି ଆଶ୍ରୟ ସ୍ୱରୂପରେ ପୂର୍ଣ୍ଣ ଏକାଗ୍ରତାର ସହିତ ଲଗାଇ ପାରନ୍ତି। ଆପଣଙ୍କ ଚରଣକମଳରୂପୀ ପୋତ ନୌକା ର ଆଶ୍ରୟ ନେଇ ଏହି ସଂସାର ସାଗରକୁ ଗୋରୁ ଖୋଜ ପରି ଅନାୟାସରେ ପାରି ହୋଇଯାଉଥିବା ଲୋକେ ଅତ୍ୟନ୍ତ ବିରଳ। ହେ ପରମ ପ୍ରକାଶ ସ୍ୱରୂପ ପରମାମୁ, ଆପଣଙ୍କର ଭକ୍ତମାନେ ସମଗ୍ର ଜଗତର ନିଷ୍କପଟ ପ୍ରେମୀ ଓ ପ୍ରକୃତ ହିତୈଷୀ ହୋଇଥାନ୍ତି। ସେମାନେ ନିଜେ ତ ଏହି ଭୟଙ୍କର ଓ ଦୁସ୍ତର ସଂସାର ସାଗରକୁ ପାରି ହୋଇଯାଆନ୍ତି, ତା ସହିତ ଅନ୍ୟମାନଙ୍କର କଲ୍ୟାଣ ନିମନ୍ତେ ମଧ୍ୟ ଏଠାରେ ଆପଣଙ୍କର ଚରଣକମଳ ରୂପୀ ନୌକା ସ୍ଥାପିତ କରିଯାଆନ୍ତି। ସତରେ ସତ୍ପୁରୁଷମାନଙ୍କୁ ଆପଣ ଅପାର କୃପା କରନ୍ତି। ସେମାନଙ୍କ ନିମନ୍ତେ ଆପଣ ହେଉଛନ୍ତି ଅନୁଗ୍ରହ ସ୍ୱରୂପ। ହେ କମଳଲୋଚନ, ଯେଉଁମାନେ ଆପଣଙ୍କ ଚରଣକମଳର ଆଶ୍ରୟ ନିଅନ୍ତି ନାହିଁ ଏବଂ ଆପଣଙ୍କ ପ୍ରତି ଭକ୍ତିଭାବ ନଥିବାରୁ ଯେଉଁମାନଙ୍କର ବୁଦ୍ଧି ଶୁଦ୍ଧ ହୋଇନଥାଏ, ସେମାନେ ମିଛଟାରେ ନିଜକୁ ମୁକ୍ତ ବୋଲି ଭାବନ୍ତି। ବାସ୍ତବରେ ସେମାନେ ବଦ୍ଧ ଜୀବ। ସେପରି ଲୋକେ ଯଦି କିଛି ବିଶେଷ ତପସ୍ୟା କରି ଏବଂ ସାଧନା କରିବାର କଷ୍ଟ ସହି କୌଣସି ପ୍ରକାରେ ଉଚ୍ଚପଦରେ ପହଞ୍ଚିଯାଆନ୍ତି, ତେବେ ମଧ୍ୟ ଭକ୍ତିହୀନ ହୋଇଥିବାରୁ ସେମାନଙ୍କର ପତନ ହୋଇଯାଏ। କିନ୍ତୁ ଯେଉଁମାନେ ଆପଣଙ୍କର ଆପଣାର ଲୋକ, ଯେଉଁମାନେ ଆପଣଙ୍କ ଚରଣକମଳରେ ଅମାୟିକ ପ୍ରୀତି ଯୋଡ଼ିଛନ୍ତି, ସେମାନଙ୍କର କଦାପି ସେଭଳି ଜ୍ଞାନାଭିମାନୀଙ୍କ ପରି ସାଧନା ମାର୍ଗରୁ ପତନ ହୁଏ ନାହିଁ। ହେ ପ୍ରଭୁ, ସେମାନେ ବଡ଼ ବଡ଼ ବିଘ୍ନ ଘଟାଉଥିବା ସେନାର ଅଧିପତିମାନଙ୍କ ମୁଣ୍ଡରେ ପାଦ ରଖି ନିର୍ଭୟରେ ବିଚରଣ କରନ୍ତି। ଆପଣ ସେମାନଙ୍କର ରକ୍ଷକ ହୋଇଥିବାରୁ କୌଣସି ବିଘ୍ନ ସେମାନଙ୍କର ଅନିଷ୍ଟ କରିପାରେ ନାହିଁ। ଆପଣ ଜଗତ ପାଳନ ନିମନ୍ତେ ସକଳ ଦେହଧାରୀଙ୍କର ପରମ କଲ୍ୟାଣକାରୀ ବିଶୁଦ୍ଧ ସତ୍ତ୍ୱମୟ ସଚ୍ଚିଦାନନ୍ଦମୟ ପରମ ଦିବ୍ୟ ମଙ୍ଗଳ ବିଗ୍ରହ ଧାରଣ କରନ୍ତି। ସେହି ରୂପରେ ଅବତରିତ ହେଲେ ହିଁ ଆପଣଙ୍କର ଭକ୍ତମାନେ ବେଦ, କର୍ମକାଣ୍ଡ, ଅଷ୍ଟାଙ୍ଗ ଯୋଗ, ତପସ୍ୟା ଏବଂ ସମାଧି ଦ୍ୱାରା ଆପଣଙ୍କର ଆରାଧନା କରନ୍ତି। ନଚେତ୍ କୌଣସି ରୂପର ଆଶ୍ରୟ ବିନା ସେମାନେ କାହାର ବା ଆରାଧନା କରିବେ? ହେ ପ୍ରଭୁ, ଆପଣ ହେଉଛନ୍ତି ସମସ୍ତଙ୍କର ବିଧାତା। ଯଦି ଆପଣଙ୍କର ଏହି ବିଶୁଦ୍ଧ ସତ୍ତ୍ୱମୟ ସ୍ୱରୂପ ଅଭିବ୍ୟକ୍ତ ନ ହୁଅନ୍ତା, ତେବେ ଅଜ୍ଞାନକୁ ଓ ଅଜ୍ଞାନଜନିତ ଭେଦଭାବକୁ ନଷ୍ଟ କରିଦେଉଥିବା ଅପରୋକ୍ଷ ଜ୍ଞାନ କାହାରି ବି ହୁଅନ୍ତା ନାହିଁ। ଜଗତରେ ଦେଖାଯାଉଥିବା ତ୍ରିଗୁଣ ଯେ ଆପଣଙ୍କର ଏବଂ ସେସବୁ ଯେ ଆପଣଙ୍କ ଦ୍ୱାରା ହିଁ ପ୍ରକାଶିତ ହୁଅନ୍ତି, ତାହା ସତ୍ୟ। କିନ୍ତୁ ସେହି ସବୁ ଗୁଣକୁ ପ୍ରକାଶିତ କରୁଥିବା ବୃତ୍ତାମାନଙ୍କ ଦ୍ୱାରା ଆପଣଙ୍କ ସ୍ୱରୂପର କେବଳ ଅନୁମାନ ହିଁ କରାଯାଇପାରେ, ଆପଣଙ୍କର ବାସ୍ତବିକ ସ୍ୱରୂପର ସାକ୍ଷାତକାର ହୋଇପାରେ ନାହିଁ। ଆପଣଙ୍କ ସ୍ୱରୂପର ସାକ୍ଷାତକାର ତ ଆପଣଙ୍କର ଏହି ବିଶୁଦ୍ଧ ସତ୍ତ୍ୱମୟ ସ୍ୱରୂପର ସେବା କଲେ ହିଁ ଆପଣଙ୍କ କୃପାରୁ ମିଳିଥାଏ। ହେ ଭଗବାନ, ମନ ଓ ବେଦବାଣୀ ଦ୍ୱାରା କେବଳ ଆପଣଙ୍କ ସ୍ୱରୂପର ଅନୁମାନ ମାତ୍ର ସମ୍ଭବ ହୋଇଥାଏ, କାରଣ ଆପଣ ସେସବୁ ଦ୍ୱାରା ଦୃଶ୍ୟ ନୁହନ୍ତି। ଆପଣ ହେଉଛନ୍ତି ସେସବୁର ସାକ୍ଷୀ ବା ଦୃଷ୍ଟା। ତେଣୁ ଆପଣଙ୍କର ଗୁଣ, ଜନ୍ମ ଓ କର୍ମ ଆଦି ଦ୍ୱାରା ଆପଣଙ୍କର ନାମ ଓ ରୂପ ନିରୂପଣ କରାଯାଇପାରେ ନାହିଁ। ତଥାପି ହେ ପ୍ରଭୁ, ଭକ୍ତମାନେ ଉପାସନା ଆଦି କ୍ରିୟା ଯୋଗ ଦ୍ୱାରା ଆପଣଙ୍କର ସାକ୍ଷାତକାର କରିପାରୁଛନ୍ତି। ଯେଉଁ ବ୍ୟକ୍ତି ଆପଣଙ୍କର ମଙ୍ଗଳମୟ ନାମ ଓ ରୂପ ଶ୍ରବଣ, କୀର୍ତ୍ତନ, ସ୍ମରଣ ଓ ଧ୍ୟାନ କରେ ଏବଂ ଆପଣଙ୍କ ଚରଣକମଳର ସେବାରେ ହିଁ ନିଜର ଚିତ୍ତ ଲଗାଇ ରଖେ, ସେ ଆଉ ଜନ୍ମ ମୃତ୍ୟୁରୂପୀ ସଂସାର ଚକ୍ରରେ ପଡ଼େ ନାହିଁ। ହେ ସର୍ବଦୁଃଖହାରୀ ଭଗବାନ, ଆପଣ ହେଉଛନ୍ତି ସର୍ବେଶ୍ୱର। ଏହି ପୃଥିବୀ ତ ହେଉଛି ଆପଣଙ୍କର ଚରଣକମଳ। ଆପଣଙ୍କ ଅବତାର ଫଳରେ ଏହାର ଦୁଃଖ ଭାର ଲାଘବ ହୋଇଗଲା। ପ୍ରଭୁ, ଆମେ ଧନ୍ୟ ହୋଇଗଲୁ। ଆମ ପାଇଁ ଏହା ଏକ ଅତ୍ୟନ୍ତ ସୌଭାଗ୍ୟର ବିଷୟ ଯେ ଆମେ ପୃଥିବୀକୁ ଆପଣଙ୍କ ପାଦପଦ୍ମର ସୁନ୍ଦର ସୁନ୍ଦର ଚିହ୍ନରେ ବିଭୂଷିତ ହୋଇଥିବାର ଦେଖିବାକୁ ପାଇବୁ ଏବଂ ଆପଣଙ୍କ କୃପାରୁ ସ୍ୱର୍ଗଲୋକ ମଧ୍ୟ କୃତାର୍ଥ ହୋଇଯାଇଥିବାର ଦେଖିବାକୁ ପାଇବୁ। ହେ ପ୍ରଭୁ, ଆପଣ ତ ଆଜନ୍ମ। ଯଦି ଆପଣଙ୍କର ଜନ୍ମ ହେବାର କାରଣ ସମ୍ବନ୍ଧରେ ଆମେ କିଛି ବିମର୍ଶ କରିବୁ, ତେବେ କେବଳ ଏତିକି କହିପାରିବୁ ଯେ ଏହା ହେଉଛି ଆପଣଙ୍କର ଏକ ଲୀଳା ବିନୋଦ। ଆପଣ ହେଉଛନ୍ତି ସକଳ ପ୍ରକାର ଦ୍ୱୈତ ଭାବରୁ ମୁକ୍ତ ଏବଂ ସର୍ବାଧିଷ୍ଠାନ ସ୍ୱରୂପ। ଏହି ଜଗତର ଉତ୍ପତ୍ତି, ସ୍ଥିତି ତଥା ପ୍ରଳୟ ବିଷୟ ଆପଣଙ୍କ ଉପରେ କେବଳ ଅଜ୍ଞାନବଶତଃ ଆରୋପିତ କରାଯାଇଥାଏ। ହେ ପ୍ରଭୁ, ଆପଣ ଯେପରି ବହୁବାର ମତ୍ସ୍ୟ, ହୟଗ୍ରୀବ, କଚ୍ଛପ, ନୃସିଂହ, ବରାହ, ହଂସ, ରାମ, ପର୍ଶୁରାମ ଓ ବାମନ ଅବତାର ଧାରଣ କରି ଆମ୍ଭମାନଙ୍କୁ ତଥା ତ୍ରିଲୋକକୁ ରକ୍ଷା କରିଛନ୍ତି, ଏଥର ମଧ୍ୟ ସେହିପରି ପୃଥିବୀର ଭାର ହରଣ କରନ୍ତୁ। ହେ ଯଦୁନନ୍ଦନ, ଆମ୍ଭେମାନେ ଆପଣଙ୍କର ଚରଣରେ ବନ୍ଦନା କରୁଛୁ। ଦେବକୀଙ୍କୁ ଲକ୍ଷ୍ୟ କରି ଦେବଗଣ କହିଲେ, ହେ ମାତା, ଏହା ଅତ୍ୟନ୍ତ ସୌଭାଗ୍ୟର କଥା ଯେ ଆମ ସମସ୍ତଙ୍କର କଲ୍ୟାଣ କରିବା ନିମନ୍ତେ ସ୍ୱୟଂ ଭଗବାନ ପୁରୁଷୋତ୍ତମ ସ୍ୱକୀୟ ଜ୍ଞାନ, ବଳ ଆଦି ସମସ୍ତ ଅଂଶ ଧରି ଆପଣଙ୍କ ଗର୍ଭକୁ ଆସିଯାଇଛନ୍ତି। ଏଥର ଆପଣ କଂସକୁ ଆଉ ଲେଶମାତ୍ର ଭୟ କରନ୍ତୁ ନାହିଁ। ତାର କାଳ ତ ପୁରି ଆସିଲାଣି। ଆପଣଙ୍କର ପୁତ୍ର ଯଦୁବଂଶକୁ ରକ୍ଷା କରିବେ। ଶ୍ରୀଶୁକଦେବ କହି ଚାଲିଲେ, ହେ ପରୀକ୍ଷିତ, ବ୍ରହ୍ମାଦି ଦେବଗଣ ଏପରି ଭାବରେ ଭଗବାନଙ୍କୁ ସ୍ତୁତି କଲେ। ଭଗବାନଙ୍କର ରୂପ ଏହିପରି ବୋଲି ନିଶ୍ଚିତ ରୂପେ ତ କହିହେବ ନାହିଁ। ସମସ୍ତେ ନିଜ ନିଜର ମତ ଅନୁସାରେ ତାହା ନିରୂପଣ କରନ୍ତି। ସ୍ତୁତି କରିସାରି ବ୍ରହ୍ମା ଓ ଶିବ ଆଗରେ ଚାଲିଲେ ଓ ସେମାନଙ୍କ ପଛେ ପଛେ ଦେବଗଣ ସ୍ୱର୍ଗକୁ ଫେରିଗଲେ।